ପିଲାମାନେ ଏହି ଭିଡିଓରେ ଆମେ ଦୁଇଟି ସଂଖ୍ୟାର ଗୁଣନ କରିବାର ବା ମଲ୍ଟିପ୍ଲିକେସନ୍ କରିବା ଶିଖିବା। ଭୋଳା ଜଙ୍ଗଲ ଦେଇ ଯାଉଛି। ତାକୁ ଦୂରରୁ ଗୋଟେ ଚକ୍ ଚକ୍ କରୁଥିବା ବସ୍ତୁ ଦେଖାଗଲା। ଏଇ ଚକ୍ ଚକ୍ କରୁଥିବା ବସ୍ତୁଟି କ'ଣ? ଏଇ ତ ଗୋଟେ ସିନ୍ଦୁକ ଅଟେ। ଭୋଳା ପାଖକୁ ଯାଇ ଦେଖିଲା ଏବଂ ସିନ୍ଦୁକଟିକୁ ଖୋଲିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ଖୋଲି ପାରିଲା ନାହିଁ। ଭୋଳା ଦେଖିଲା ଯେ ସିନ୍ଦୁକଟି ଏକ ଚାରି ଅଙ୍କ ବିଶିଷ୍ଟ କୋଡ୍ ଦ୍ୱାରା ଖୋଲୁଥିବା ତାଲା ଦ୍ୱାରା ବନ୍ଦ କରାଯାଇଛି। ଲାଗୁଛି ଏହି ସିନ୍ଦୁକକୁ ଖୋଲିବା ପାଇଁ ମୋତେ କୌଣସି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବାକୁ ପଡ଼ିବ, ଭୋଳା ଭାବିଲା। ଭୋଳା ଦେଖିଲା କି ସେହି ତାଲା ତଳେ ଗୋଟିଏ ଗୁଣନ ଲେଖାଯାଇଛି। ଆଚ୍ଛା, ଏବେ ମୁଁ ବୁଝିଲି, ଏହି ତାଲାକୁ ଖୋଲିବାର କୋଡ୍ 37 × 52 ହୋଇଥାଇପାରେ, ଭୋଳା ଉତ୍ସାହିତ ହୋଇ ଭାବିଲା। ସେ ଚଟାପଟ ଏକ କାଗଜରେ ସେହି ଗୁଣନକୁ ଲେଖିଲା। ଏଠାରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା 37 2 ଅଙ୍କ ବିଶିଷ୍ଟ ସଂଖ୍ୟା 52 ସହିତ ଗୁଣନ କରାଯାଇଛି, ଏବଂ ଯେହେତୁ 52 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ, ମୁଁ 37 ସହ 2 ଥର ଗୁଣନ କରିପାରିବି। 52 50 2 ଯୋଗ କରି ମିଳିଛି, ସେଥିପାଇଁ ପ୍ରଥମେ ମୁଁ 37 2ରେ ଗୁଣନ କରିବି ଏବଂ ପୁନର୍ବାର 50 ସହ ଗୁଣନ କରିବି, ଭୋଳା ପୁଣି ଭାବିଲା। 37 × 2 ହେଲା 74। ଏବେ ମୁଁ 37 50 ଗୁଣନ କରିବି। ପ୍ରଥମେ ଏଠାରେ 0 ଲେଖିବି ଏବଂ ପୁଣି ମୋତେ 37 କେବଳ 5 ସହ ଗୁଣନ କରିବାକୁ ହେବ। 37 × 5 ହେଇଗଲା 185। ଏବେ ଅନ୍ତରେ ମୁଁ 74 ଏବଂ 1850 ଯୋଗ କରିଦେବି। ଆରେ ବା, ମୋତେ ଏହି ତାଲାର କୋଡ୍ ମିଳିଗଲା। ଏହି ତାଲାର କୋଡ୍ 37 × 52 କିମ୍ବା 1924 ହେଇପାରେ। ଭୋଳା ଚଟାପଟ 1924 ତାଲାର କୋଡ୍ରେ ପକାଇଲା ଏବଂ ତାଲା ଖୋଲିଗଲା। କିନ୍ତୁ ଇଏ କ'ଣ? ଏଇ ସିନ୍ଦୁକ ଭିତରେ ତ ଆଉ ଗୋଟେ ସିନ୍ଦୁକ ଅଛି, ଏବଂ ଏହି ସିନ୍ଦୁକରେ ପୂର୍ବ ସିନ୍ଦୁକ ଭଳି ଏକ 4 ଅଙ୍କ ବିଶିଷ୍ଟ ତାଲା ଲାଗିଛି। ତାଲା ତଳେ ଏଥର ଏହି ଗୁଣନ ଲେଖା ହେଇଛି, ଭୋଳା ଭାବିଲା। ଏଠାରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା 263 2 ଅଙ୍କ ବିଶିଷ୍ଟ ସଂଖ୍ୟା 19 ସହ ଗୁଣନ କରୁଛେ, କାରଣ 19 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ମୁଁ ଏହି ଗୁଣନ 2 ଥରରେ କରିପାରିବି। 19 ମୁଁ 10 + 9 ଏହିଭଳି ଲେଖିପାରିବି। ସେଥିପାଇଁ ପ୍ରଥମେ ମୁଁ 263 9 ଗୁଣନ କରିବି ଏବଂ ପରେ ମୁଁ 263 10 ଗୁଣନ କରିବି। 9 × 263 ହେଇଗଲା 2367। ଏବେ 263 10 ଗୁଣନ କରିବା ପାଇଁ ପ୍ରଥମେ ମୁଁ ଏଠାରେ 0 ଲେଖିବି ଏବଂ ମୋତେ ପରେ କେବଳ 263 1 ଗୁଣନ କରିବାକୁ ହେବ। 263 × 1 ହେଇଗଲା 263 ଏବଂ ଏବେ ଅନ୍ତରେ 2367
2630 ଯୋଗ କଲେ ଯୋଗ ଫଳ ହେଲା 4997। ଭୋଳା ଚଟାପଟ ଏହି କୋଡ଼କୁ ତାଲାରେ ପକାଇଲା ଆଉ ତାଲା ଖୋଲିଗଲା। ଭୋଳା ଯେବେ ସେଇ ଛୋଟ ସିନ୍ଦୁକକୁ ଖୋଲିଲା ତାକୁ ସେଥିରେ ଗୋଟେ ଅଦ୍ଭୁତ ଖେଳନା ମିଳିଲା। ଏହି ଅଦ୍ଭୁତ ଖେଳନାଟି କ'ଣ କରେ ଏହା ଆମେ ପରବର୍ତ୍ତୀ ଭିଡିଓରେ ଦେଖିବା। ଭୋଳା ସେହି ଖେଳନାକୁ ସିନ୍ଦୁକରୁ ବାହାର କଲା ଓ ନିଜ ସହ ନେଇ ଘରକୁ ଚାଲିଗଲା। ପିଲାମାନେ ଏହି ଭିଡିଓରେ ଆମେ ଦୁଇଟି ସଂଖ୍ୟାକୁ ଗୁଣନ ବା ମଲ୍ଟିପ୍ଲାଏ କରିବାର ପ୍ରଣାଳୀ ଶିଖିଲେ। ଆଗାମୀ ଭିଡିଓରେ ଆମେ ଏହାର ଆଉ କିଛି ମଜାଦାର ଉଦାହରଣ ଦେଖିବା।